Hi guys, welcome back to my channel. So let's start the video. ତ ଏଇଟା ହେଉଛି ଗୋଟେ ୱିକ୍ର ବ୍ଲଗ୍ କହିଲେ ଚଳେ, କାହିଁକି ନା ମୁଁ ଅଫିସ୍ ପୁଣି ଯେହେତୁ ଜଏନ୍ କଲିଣି, ତ ମୋତେ ଭିଡ଼ିଓଜ୍ ବନେଇବା ପାଇଁ ଟାଇମ୍ ମିଳୁନି। If ଯଦି ମୁଁ ଭିଡ଼ିଓଜ୍ ବନାଉଛି, ଦେନ୍ ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି। ତ ଏଥିପାଇଁ ମୁଁ ଭିଡ଼ିଓଜ୍ ହିଁ ପୋଷ୍ଟ କରିପାରୁନି। ତ ମୁଁ ଫାର୍ଷ୍ଟ ମାନେ ଅଫିସ୍ ବାହାରି ଯାଉଛି, ତାପରେ ମୁଁ ଦହିବରା ଆଉ କାଜୁ କିସମିସ୍ ଖାଇକି ବାହାରି ଯାଉଛି। ତାପରେ ଅଫିସରେ ପହଞ୍ଚିକି ଦେଖିଲା ବେଳକୁ ଏରା ସବୁ ସାଜସଜ୍ଜା ପାଇଁ ଆସିଛି। ତ ଏଗୁଡ଼ାକ ସାଜସଜ୍ଜା ହେଉଛି ଆଣ୍ଡ ସାଜସଜ୍ଜା ହେଇଗଲା ପରେ ଏଇଟା କିଛି ଏମିତି ଦେଖାଯାଉଛି। ତାପରେ ଇଭିନିଂରେ ଆମର ସିଓ ସାର୍ଙ୍କୁ କଂଗ୍ରାଚୁଲେସନ୍ କରାଯାଉଥିଲା, କାହିଁକିନା ସେ ପି ବିଜନେସ୍ ମ୍ୟାନେଜମେଣ୍ଟରେ ପିଏଚ୍ ଡି କରିସାରିଥିଲେ। ତ ସେଥିପାଇଁ ତାକୁ କଂଗ୍ରାଚୁଲେସନ୍ କରାଯାଉଥିଲା। ତାପରେ ଇଭିନିଂରେ ଆମେ ବାହାରି ପଡ଼ିଥିଲୁ ଆମର ଆଉ ଗୋଟେ ଅଦର ବ୍ରାଞ୍ଚକୁ ବୁଲିବାକୁ, କାହିଁକିନା ଯେହେତୁ ବିଶ୍ୱକର୍ମାର ପୂର୍ବ ଦିନ ଯେହେତୁ ଥିଲା, ଆମେ ସମସ୍ତେ ଯାଇଥିଲୁ। ସମସ୍ତେ ନାଇଁ, ଆମେ ଖାଲି ଝିଅ ପିଲାମାନେ ଯାଇଥିଲୁ ସେଠିକି ବୁଲିବାକୁ କି ଡେକୋରେସନ୍ କେମିତି କ'ଣ ହେଇଛି, ଟିକେ ବୁଲିବାକୁ ଯାଇଥିଲୁ ଆଉ। ବଟ୍ ସେଠି ଯାଇକି ପହଞ୍ଚିକି ଦେଖିଲା ବେଳକୁ କିଛି ଡେକୋରେସନ୍ ଆରମ୍ଭ ହିଁ ହେଇନଥିଲା। ତ ତାପରେ ବାଟରେ ଆମେ ଫେରିଲା ବେଳକୁ ଆମର ମ୍ୟାମ୍ଙ୍କର ଘର ଯେହେତୁ ପଡ଼ୁଥିଲା, ଆମେ ସେଇଠି ବୁଲିବାକୁ ଯାଇଥିଲୁ। ତାପରେ ଆମେ ସେଠି ଯାଇକି ଦେଖିଲା ଆସିକି ସେଠି ବହୁତ ସାରା ଶୁଆ, ଶାରୀ, ମାଛ ସବୁ ଥିଲା। ମୋତେ ଦେଖି ବହୁତ ଖୁସି ଲାଗିଲା, କିନ୍ତୁ ଏମାନେ ମୋତେ ଦେଖିକି ଡରିଗଲେ। ତା ପରଦିନ ହେଉଛି ବିଶ୍ୱକର୍ମା ପୂଜା ଥିଲା। ତ ଆମେ ଯାଇଥିଲୁ, ମନ୍ଦିର ଯାଇଥିଲୁ, ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର। ଫାର୍ଷ୍ଟ ଆମେ କେଦାରଗୌରୀ ମନ୍ଦିର ଯାଇଥିଲୁ। ସେଠି ଆମେ ଏଇ ମାଛଟାକୁ ଦେଖିକି ଭାବିଲୁ ଯେ ଏଇଟା ମୂର୍ତ୍ତିଟା ବୋଲି। ଦେଖିଲା ଆସିକି ଏଇଟା ଆକ୍ଚୁଆଲି ଜୀବିତ। ଯେତେବେଳେ ଅଙ୍କଲ ତାକୁ ହାତ ମାରିଲେ, ସେ ହଲିଲା। ତ ସେଥିପାଇଁ ଆମେ ଜାଣିଲୁ ଯେ ନାଇଁ, ଏଇଟା ଆକ୍ଚୁଆଲିରେ ବଞ୍ଚିଛି, ମରିନି କି, ସରି, ମାନେ ମୂର୍ତ୍ତି ନୁହଁ, ବଞ୍ଚିଛି। ତାପରେ ଆମେ ସେଠୁ ବୁଲାବୁଲି ସାରିକି ଆମେ ବାହାରି ପଡ଼ିଲୁ ଲିଙ୍ଗରାଜ ମନ୍ଦିର ଯିବାକୁ। ଲିଙ୍ଗରାଜ ମନ୍ଦିରକୁ ଆମେ ଭୋଗ ନେଇକି ଗଲୁ। ତାପରେ ଆମେ ସେଠି ମାନେ ଯେହେତୁ ସେଠି ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ଆମେ ମୋବାଇଲ ରଖିକି ମନ୍ଦିରକୁ ଗଲୁ। ତାପରେ ସେଠି ବୁଲିଲୁ, ତାପରେ ରିଟର୍ନ କଲୁ। ଆଣ୍ଡ ମନ୍ଦିର ଏତେ ସୁନ୍ଦର ହେଇଛି, ମାନେ ବହୁତ ହିଁ ସୁନ୍ଦର ହେଇଛି। ମୁଁ ବହୁତ ଦିନ ମାନେ ତଳେ ଆସିଥିଲି, ଲାଇକ୍ ଛୁଆବେଳେ ହିଁ ଆସିଥିବି, ତାପରେ ଆଉ ଆସିନି। ତ ମୋତେ ମାନେ ମୋତେ ବହୁତ ଭଲ ଲାଗିଲା ଦେଖିକି କି ଏତେ ସବୁ ସୁନ୍ଦର ସେ ସଜେଇଛନ୍ତି। ତାପରେ ଆମେ ଲିଙ୍ଗରାଜ ମନ୍ଦିର ବୁଲି ସାରି ଆମେ ବିନ୍ଦୁସାଗର ତାପରେ ବାହାରିଲୁ। ବିନ୍ଦୁସାଗରରେ ଆମେ ପହଞ୍ଚିଲୁ। ତାପରେ ଆମେ ସେଠି ବସିଲୁ କିଛି ସମୟ। ଆମେ ସେଠି ବସିବା ଟାଇମ୍ରେ ସେଠି ଗୋଟେ ପିଲାଟେ ପହଁରୁଥିଲା। ମୋତେ ତାକୁ ଦେଖି ମୋତେ ବହୁତ ହି ଖୁସି ଲାଗିଲା, କାହିଁକିନା ମୋତେ ଯେହେତୁ ପହଁରା ଆସେନି, ମୋତେ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତାପରେ ଆମେ ସେଠି ବସିଲୁ କିଛି ସମୟ। ତାପରେ ଆମେ ସେଠୁ ମାନେ ଏମିତି କେମିତି ପଳେଇଲୁ, ପହଁରିବୁ? ରିଟର୍ନ କରିଗଲୁ ଘରକୁ। ତାପରେ ଯେହେତୁ ମୋର ଉପବାସ ଥିଲା, ତ ମୁଁ କିଛି ତ ବାହାରେ ଖାଇବିନି। ତ ଖାଲି ଏମାନେ ଖାଇଲେ, ତାପରେ ମୁଁ କିଛି ଖାଇଲିନି। ତାପରେ ଆମେ ରିଟର୍ନ କରିଗଲୁ। ତାର ନେକ୍ସଟର ନେକ୍ସଟ ଦିନ ଥିଲା ଆମର ଗଣେଶ ପୂଜା। ତ ଗଣେଶ ପୂଜାରେ ଆମ ଅଫିସରେ ଯେହେତୁ ଗଣେଶ ପୂଜା ହେଉଥିଲା, ତ ସାର୍ ଏଠି ଭାବୁଛନ୍ତି କି ମୁଁ କ'ଣ ଫଟୋ ନେଉଛି, କିନ୍ତୁ ଆକ୍ଚୁଆଲିରେ ମୁଁ ଭିଡ଼ିଓ ବନାଉଥିଲି। ତାପରେ ଆମର ଗଣେଶ ପୂଜା କିଛି ଡେକୋରେସନ୍ ଏମିତି ହେଇଥିଲା। ଆଣ୍ଡ ସେଠି ଯେଉଁ ରଙ୍ଗୋଲି ଆପଣ ଦେଖୁଛନ୍ତି, ସେଟା ଆକ୍ଚୁଆଲି ମୁଁ ଆଉ ଆମର ଜଲି ଦିଦି, ସିଏ ଆମେ ଦୁଇ ଜଣ ମିଶିକି ବନେଇଛୁ। ତ କେମିତି ହେଇଛି, ଆପଣମାନେ କମେଣ୍ଟରେ ମୋତେ କହିବେ। ତାପରେ ଏଇଟା ହେଉଛି ମୋର ଗଣେଶ ପୂଜାର ଆଉଟଫିଟ୍ ଥିଲା। ଦେଖନ୍ତୁ ଆଉ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ ମୁଁ ଭଲ ଦେଖାଯାଉଛି କି ନାହିଁ। ତାପରେ ପୂଜା ସବୁ ମାନେ ଚାଲିଲା। ପୂଜା ସରିଲା, ଆମେ ସବୁ ସମସ୍ତେ ଆମେ ପ୍ରସାଦ, ତା ପୂଜା ସରିଲା, ତାପରେ ଆମେ ସବୁ ପ୍ରସାଦ ଖାଇଲୁ। ଆଣ୍ଡ ତାପରେ ଆମର ଭୋଜି ବି ମାନେ ହେଉଥିଲା, କିନ୍ତୁ ମୁଁ ଭୋଜିର ପ୍ରିପାରେସନ୍ ଦେଖେଇଲି, କିନ୍ତୁ ଭୋଜି ଦେଖେଇବାକୁ, ମାନେ ଭୋଜି ଆମେ ଯେତେବେଳେ ଖାଇଲୁ, ମୋର ଆଉ ମନେ ନାହିଁ ଭୋଜି ଦେଖେଇବାକୁ। ଆଣ୍ଡ ବାଇ ଦ we, ଭୋଜି ବହୁତ ଟେଷ୍ଟି ହେଇଥିଲା। ବାସ୍, ସେତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Okay, bye.